ଶୈବପୀଠ ମାନଙ୍କରେ ମହାଶିବରାତ୍ରୀ ଆନନ୍ଦ ଉଲ୍ଲାସ ଭକ୍ତିଭାବ ସହିତ ପାଳିତ ହୋଇଯାଇଛି। ପ୍ରାତଃରୁ ମଧ୍ୟରାତ୍ରି ମହାଦୀପ ଉଠିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପ୍ରସାଦ ବଣ୍ଟନ, ଭଜନ କୀର୍ତ୍ତନ ଲାଗି ରହିବା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ମଧ୍ୟ ହୋଇଥିଲା। ଧବଳେଶ୍ୱର, ବାଲୁକେଶ୍ୱର, ବନବିହାରୀ ଘଡ଼ଘଡ଼ି ମନ୍ଦିର, ନୀଳକଣ୍ଠେଶ୍ୱର, ପାଟେଶ୍ୱର, ମୃଗ ମହାଦେବ, ବଛେଶ୍ୱର ଆଦି ଶୈବପୀଠ ମାନଙ୍କରେ ବହୁ ଭିଡ଼ ପରିଲକ୍ଷିତ ହୋଇଥିଲା। ଆମେ ଭକ୍ତି ସହକାରେ ଆଉ ସୌହାର୍ଦ୍ଦପୂର୍ଣ୍ଣ ଭାବରେ ଆଜି ଶିବରାତ୍ରି ପାଳନ କରୁଛୁ। ଆମର କେନ୍ଦୁଝର ଗଡ଼ର ବଡ଼ଶାସନ ଠାରେ ବାଲୁଙ୍କେଶ୍ୱର ମହେଶଙ୍କର ଶିବଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସି ପୂଜା କରୁଛନ୍ତି। ତା ସାଙ୍ଗରେ ଆମର ପାଖପାଖ ଅଞ୍ଚଳ ଆମର ନରଣପୁର ପାଖରେ ସେଠି ବି ଘଡ଼ଘଡ଼ି ପାହାଡ଼ରେ ସେଠି ବି ପୂଜା ଚାଲିଛି ଏବଂ ପ୍ରତ୍ୟେକ ଶାସନର ଯେତେଗୁଡ଼େ ଶାସନ ସବୁ ମନ୍ଦିରରେ ପୂଜାର ଅର୍ଚ୍ଚନା ଶିବଙ୍କର କରାଯାଉଛି ଏବଂ ଏହାର ପ୍ରତିକୂଳ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ଆଜି ଆନନ୍ଦ ଘର ଘରେ ସ୍ତ୍ରୀ ଛୁଆମାନେ ଆନନ୍ଦରେ ଉତ୍ସାହ ପାଳନ କରୁଛନ୍ତି। ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କୁ ମାଗଣାରେ ଅନ୍ନ ପ୍ରସାଦ ବଣ୍ଟନ ସହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ପରିବେଷଣ ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ଏଥିସହ ଗୁନାସିକା ଏବଂ ବୈତରଣୀର ବିଭିନ୍ନ ସ୍ଥାନରେ ବୁଡ଼ ପକାଇବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ସହର ଏବଂ ଗ୍ରାମାଞ୍ଚଳର ଶ୍ରଦ୍ଧାଳୁମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନାଦି ସାରି ଶିବ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। କେନ୍ଦୁଝରରୁ ଏଆର୍ ଖାନ୍ଙ୍କ ରିପୋର୍ଟ, କଳିଙ୍ଗ ସମାଚାର।